ରାସନ କାର୍ଡ଼ ଥିଲେ ଏବେ ହିଁ ଦେଖନ୍ତୁ, ହୋଇପାରେ ଆପଣଙ୍କର ରାସନ କାର୍ଡ଼ ବନ୍ଦ। ବନ୍ଧୁଗଣ, ଏବେ ଏବେ ରାସନ କାର୍ଡ଼କୁ ନେଇ ଆସିଛି କିଛି ନୂଆ ଅପଡ଼େଟ୍। କେନ୍ଦ୍ରରେ ମାଗଣା ଚାଉଳ ବଣ୍ଟନର ଯୋଜନାର ନାଁ ହେଲା ପରିବର୍ତ୍ତନ। କେନ୍ଦ୍ର କ୍ୟାବିନେଟରେ ବଡ଼ ନିଷ୍ପତ୍ତି। ଏମିତି ନୂଆ ନାମ କ'ଣ ରହିଛି, ଏମିତି କି ମାଗଣା ଯୋଜନାର ହୋଇଛି ସମାପ୍ତି? ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ କେନ୍ଦ୍ର ସରକାର ଯେଉଁ ମାଗଣା ଚାଉଳ ବଣ୍ଟନ କରିବେ, ସେହି ଯୋଜନାର ନାମକୁ ପରିବର୍ତ୍ତନ କରିଛନ୍ତି। କୋଭିଡ୍ ସମୟରେ ଗରିବ ପରିବାରକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାସକୁ 5 କେଜି ଲେଖାଏଁ ଚାଉଳ ବଣ୍ଟନ କରାଯାଉଥିଲା। ତେବେ ଜାନୁଆରୀ 1 ତାରିଖରେ ଏହାକୁ ବନ୍ଦ କରିଦିଆଯାଇଛି। ଆଉ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ଚାଉଳ 1 ଟଙ୍କାରେ ମିଳୁଥିଲା, ତାହାକୁ ଏବେ ମାଗଣା କରିଦିଆଯାଇଛି। ଗତକାଲି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ମାଗଣା ଚାଉଳ ଯୋଜନାର ନାମକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କରାଯାଇଛି। ଏ ଯୋଜନାରେ ଦିଆଯାଉଥିବା ଚାଉଳର ମୂଲ୍ୟ କିଲୋ ପିଛା 32 ଟଙ୍କା 91 ପଇସା ରହିଛି। ଏଥିରୁ କେନ୍ଦ୍ର 29 ଟଙ୍କା ଦେଉଥିବା ବେଳେ ରାଜ୍ୟ ସରକାର 2 ଟଙ୍କା 76 ପଇସା ଦେଉଛନ୍ତି ଏବଂ ହିତାଧିକାରୀ 1 ଟଙ୍କା ଦେଉଛନ୍ତି। ହେଲେ ଏଣିକି ସବୁ ଟଙ୍କା କେନ୍ଦ୍ର ସରକାର ଦେବେ। ତେବେ ଏହି ଯୋଜନା ଫଳରେ ରାଜ୍ୟର 3 କୋଟି 24 ଲକ୍ଷ 574 ଲୋକ ଉପକୃତ ହେବେ। ତେବେ ବନ୍ଧୁଗଣ, ଆପଣମାନଙ୍କର ରାସନ କାର୍ଡ଼ ରହିଛି କି ନାହିଁ, ନିହାତି ଭାବରେ କମେଣ୍ଟ କରି ଜଣାଇବେ।